ଅଲ୍ ଓଡ଼ିଶା ଚାଳକ ପରିବହନ ସଂଘ ତରଫରୁ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଭଦ୍ରକର ରଣିତାଲ ପାଖରେ ଓଡ଼ିଶାର ସବୁ ଜିଲ୍ଲାର ସଭାପତି ଏବଂ ଚାଳକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ଚାଳକମାନେ ନିଜର ବିଭିନ୍ନ ସୁରକ୍ଷା ବାବଦରେ ଆଲୋଚନା କରିବା ସହ କିପରି ବିଭିନ୍ନ ଦୁର୍ଘଟଣାକୁ ରୋକି ହେବ ସେ ବିଷୟରେ ଆଲୋଚନା କରିଥିଲେ। ତେବେ ଚାଳକମାନଙ୍କ ବିଭିନ୍ନ ଦାବି ସରକାର ମାନିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେଗୁଡ଼ିକ କାର୍ଯ୍ୟକାରୀ ହେଉନଥିବା ବେଳେ ନିର୍ବାଚନ ପରେ ସେସବୁ ଦାବି ଉଠାଇବାକୁ ବି କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଦକୁ ସମ୍ପୂର୍ଣ୍ଣ ବାରଣ କରିଥିବା ବେଳେ ଏ ସଭାରେ ସଭାପତି ସମସ୍ତଙ୍କୁ କହିଛନ୍ତି। ଡ୍ରାଇଭରମାନେ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ କାହିଁକି ଏପରି ଅଣଦେଖା କରାଯାଉଛି ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ନମସ୍କାର, ମୁଁ ସୁଦେଶ ପରିଡ଼ା। ଡ୍ରାଇଭରମାନେ ଦେଶର ଦ୍ୱିତୀୟ ଯବାନ, ଏକଥା ଆମେ କହୁନୁ, ଏକଥା ପବ୍ଲିକ କୁହେ। କିନ୍ତୁ ସେଇ ପବ୍ଲିକ ଯେତେବେଳେ ଉତ୍ପେଗର ଶିକାର ହୁଏ, ଯେତେବେଳେ କୌଣସି ଦୁର୍ଘଟଣାର ଶିକାର ହେଉଛନ୍ତି, କାହିଁକି ଡ୍ରାଇଭରମାନଙ୍କୁ ଏମିତି ଆଖିରେ ଦେଖନ୍ତି ତା ଆଜି ବି କଳ୍ପନାରେ ଗୋଟେ ଘଟେ, ମନ ଭିତରେ କଳ୍ପନା ଆସେ କାହିଁକି ଏପରି ଘଟୁଛି। କିନ୍ତୁ ସେଇ ଡ୍ରାଇଭରମାନେ ଯଦି ଦିନରାତି ଏକ ନ ହେବେ, ଯଦି ଏକ ନ କରି ଆମ ପାଇଁ କାମ ନ କରିବେ, କେଉଁଠି ନା କେଉଁଠି ଆମେ ବି ଆଜି ଭୁକା ମରିଯିବା ତାହାର ଭାବିବା ଦ୍ୱିମତ ହେବନି, ଭୁଲ ହେବନି ଭାବିବା। କିନ୍ତୁ କହିବାର ତାତ୍ପର୍ଯ୍ୟ ଆଜ୍ଞା, ଏଇ ଡ୍ରାଇଭର ଭାଇମାନେ ଯେତେବେଳେ ସକାଳୁ ଉଠନ୍ତି, ନିଜ ଛୁଆ ପିଲା ସ୍ତ୍ରୀ ଘରେ ଛାଡ଼ି ସେମାନେ ଯେତେବେଳେ ବାହାରନ୍ତି, ସେମାନେ ବି ଜାଣିପାରନ୍ତିନି ଆମେ ଆମର ଆଜି ଦିନରେ ଘରକୁ ଫେରିବୁ ନା ଫେରିବୁନି। କିନ୍ତୁ ଏଭଳି ଘଟଣା ଯେତେବେଳେ ସେମାନେ ଭାବିକି ଆସିନଥାନ୍ତି, ସେମାନଙ୍କର ସବୁବେଳେ ଗୋଟେ ଚିନ୍ତା ଥାଏ, ଗୋଟେ ଚେତନା ଥାଏ, ଆମେ କାମ କରିବୁ, ଲୋକମାନଙ୍କ ପାଇଁ କାମ କରିବୁ। କିନ୍ତୁ ଷ୍ଟେରିଂ ଆଉ ଚକା ଇଏ ଆଜ୍ଞା ଏଇ ଭାଇମାନଙ୍କ ହାତରେ ଥାଏ, ଯେପରି ଯବାନମାନଙ୍କ ହାତରେ ବନ୍ଧୁକ ଥାଏ ଆମ ଦେଶର ଶତ୍ରୁକୁ ବଞ୍ଚିବା ପାଇଁ। ଅନ୍ୟ ପ୍ରକାର କଥା ଅଛି, ଯେଉଁମାନେ ଯଦି ଏମାନେ ଷ୍ଟେରିଂ ଛାଡ଼ିଦେବେ, ଯେତେ ବଡ଼ ମନ୍ତ୍ରୀ ହେଉ ନା କାହିଁକି, ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ଏମାନଙ୍କ ବିନା ସେମାନେ ହେଉଛନ୍ତି ଅଧା। ଏଇମାନଙ୍କ ହାତରେ ଅସଲ ଚାବି, ଦେଶର ଅସଲ ଚାବି ଯଦି କେଉଁଠି ଥାଏ, ସେ ହେଉଛି ଡ୍ରାଇଭର ଭାଇମାନଙ୍କ ହାତରେ ଥାଏ। କିନ୍ତୁ ଏକଥା ଆମେ ସାଧାରଣରେ ଭୁଲିଯିବା ଅନୁଚିତ ହେବ। ଆମ ପାଖରେ ଜଣେ ଡ୍ରାଇଭର ଭାଇ ଅଛନ୍ତି, ପ୍ରକୃତ ଡ୍ରାଇଭରର କ'ଣ ଦୁଃଖ ରହିଛି, କ'ଣ ସେ ଦୁଃଖ ସରକାର କାହିଁକି ଶୁଣୁନାହାନ୍ତି, ସରକାର ଶୁଣିକି କାହିଁକି ଅଜଣା ଭଳି ହେଉଛନ୍ତି, ତାହା ବୋଧେ ଆଜି ମନରେ ଆଜି ଦିନରେ ବି ପ୍ରଶ୍ନ ଉଠୁଛି। ଚାଲନ୍ତୁ ଆମ ଭାଇ ଯେଉଁ ଅଛନ୍ତି ତାଙ୍କ ପାଖକୁ ପଚାରି ବୁଝିବା, ସତରେ ଡ୍ରାଇଭର ଜୀବନ କ'ଣ ଦୁଃଖ ଜୀବନ ନା ସୁଖ ଜୀବନ ନା କେଉଁ ପ୍ରକାର ଜୀବନ ତାଙ୍କର, ସିଏ ତାଙ୍କରି ମୋର ଶୁଣିକି ଆମେ ଜାଣିବା। ଆପଣଙ୍କ ନାଁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ବେହେରା, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ଜଣେ ସଦସ୍ୟ। କହିବେ ଗୋଟେ ଡ୍ରାଇଭର ଯେତେବେଳେ ସକାଳୁ ବାହାରି ଥାଏ ଘରୁ, ତାର ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ବାହାରେ, ଘରକୁ ସନ୍ଧ୍ୟାବେଳେ ଫେରିବ କି ନାହିଁ ତା ନା ତା ପରିବାର ଜାଣିଥାଏ ନା ସେ ଡ୍ରାଇଭର ଜଣେ ଜାଣିଥାନ୍ତି, ଏପରି ପରିସ୍ଥିତି ଯେତେବେଳେ ଗୋଟେ ଦୁର୍ଘଟଣା ଘଟୁଛି କାହିଁକି ତାପରେ ଆକ୍ରୋଶର ଶିକାର ହେଉଛି, ଆପଣ କ'ଣ କହୁଛନ୍ତି? ଆଜ୍ଞା, ଆମ ଜୀବନ ହେଉଛି ଡ୍ରାଇଭର, ରାସ୍ତାରେ ଆମେ ଗଲାବେଳେ ଜାଣିଶୁଣିକି ଆମେ ଦୁର୍ଘଟଣା ଘଟୁନି କି ଦୁର୍ଘଟଣା କହିକି ଆସେନି, କାହାର ନା କାହାରି ଭୁଲ ଥାଏ, ସବୁବେଳେ ପୋଲିସର ନାଲି ଆଖି ଆଉ ପବ୍ଲିକର ଗାଳି ଉପରେ ଆମ ସବୁବେଳେ ଜୀବନ ଯାଉଛି। ଆଉ ସ୍ୱାଧୀନତାର 85 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ସରକାର ନେତା ମନ୍ତ୍ରୀ ଆମ କଥା ଶୁଣିନଥିଲେ ବୁଝିନଥିଲେ। ଆମ ପରିବହନ ଚାଳକ ସଂଘର ମାଧ୍ୟମରେ ଆମେ ଯେଉଁ ସାରା ଓଡ଼ିଶାରେ ବର୍ତ୍ତମାନ ପିଲାମାନଙ୍କୁ ଏକତ୍ର କରିବାକୁ ଚାହିଁଛୁ, ମିଳିତ ମଞ୍ଚ ଜରିଆରେ ଆମେ ସରକାର କିଛି ଦାବି ଦେଇଥିଲୁ, ସରକାର କିଛି ଶୁଣିଛନ୍ତି ବୁଝିଛନ୍ତି, ତାପରେ ଆମେ ବର୍ତ୍ତମାନ ନିର୍ବାଚନ କମିଶନ ପାଖକୁ କିଛି ଫେରାଦ ଦେବାକୁ ଯାଇଥିଲୁ। ବର୍ତ୍ତମାନ ସାରା ଓଡ଼ିଶାରେ ନିର୍ବାଚନ ଚାଲିଛି, ସେଥିରେ ଆମ ଭାଇମାନେ ଯେଉଁ ଦୁଃଖ ଦୁର୍ଦ୍ଦଶା ମାନେ ଭୋଗୁଛନ୍ତି, ସେଥିରେ ନିର୍ବାଚନ କମିଶନ ସାର୍ ସୁଭାଷ ସିଂ ସାର୍ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଜିଲ୍ଲାର ପିଲା ସେଇ ଜିଲ୍ଲାରେ ରହିବେ ଆଉ ସମସ୍ତ ସମସ୍ୟାର ସମାଧାନ ସାର୍ ଆମର ରାଜ୍ୟ ସରକାର କରିବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଜ୍ଞା, ମୁଁ କହୁଛି ଗୋଟେ କଥା, ଆଜି ନିଜକୁ ଖରାପ ଲାଗୁଛି, ଥିଲା ପୂର୍ବରୁ ଆମେ ଡ୍ରାଇଭର ଥିଲୁ, କିନ୍ତୁ ପରିବହନ ଚାଳକ ସଂଘ ଏମିତି ପ୍ଲାଟଫର୍ମ ବନେଇ ଦେଇଛି ସାରା ଓଡ଼ିଶାରେ, ବର୍ତ୍ତମାନ ଏକତ୍ରିତ ଆମେ ହେଇଯାଇଛୁ। ଗୋଟିଏ ଡ୍ରାଇଭର ଅସୁବିଧା ହେଲେ ଦୁଃଖରୁ କି ସୁଖରୁ ସବୁବେଳେ ସବୁ ସମୟରେ ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼େଇ ପାରୁଛେ, ଏତିକି ଧନ। ଗାଡ଼ି ଚଲାଉଛନ୍ତି କିଛି ଡ୍ରାଇଭର ମାନେ ଆମେ ଦେଖିବା ପାଇଁ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଏଇଟା ନିର୍ଭର କହିବି, ଖାଲି ଡ୍ରାଇଭର ମଦ ପିଏନି, ସାଧାରଣ ଜନତା ବି ମଦ ପିଏ, କିନ୍ତୁ ସବୁବେଳେ ଆକ୍ରୋଶର ଶିକାର ହୁଏ ଡ୍ରାଇଭରଟି। ଆଜି ନିଜକୁ ଖରାପ ଲାଗୁଛି, ଆପଣ ବି ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ ଜଣେଇବେ, ଗୋଟେ ନେତା ମନ୍ତ୍ରୀ ଅଫିସର ସରକାର ଚାକିରିରେ ସମସ୍ତେ ଶିକ୍ଷକ ବି ସମସ୍ତେ ଜାଣିଛନ୍ତି, ତାଙ୍କ ପିଲାଟି ଗୋଟେ ଡ୍ରାଇଭର ଗୋଟେ ସେଇ ଲାଇନ୍ରେ ଯିବ, କିନ୍ତୁ ଡ୍ରାଇଭରଟି ଜାଣିନାହିଁ, ତା କେବଳ ଭାବିନି ତା ପୁଅଟାକୁ ଡ୍ରାଇଭର କରିବ, କାରଣ ତା ଭବିଷ୍ୟତ ଅନିଶ୍ଚିତ, ସେ ନିଜେ କ'ଣ ପାଇଁ ତା ପରିବାର ସେ ଲାଇନ୍କୁ ଆସିବ। ସେଇଥିପାଇଁ ସରକାର ନିବେଦନ କରୁଛି, ଡ୍ରାଇଭର ସମାଜରୁ ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ଯେଉଁ ସାମାଜିକ ସୁରକ୍ଷାଠୁ ଆରମ୍ଭ କରି ବହୁତ କିଛି ସେମାନେ ଅବହେଳା ଅଛନ୍ତି, ସରକାର ଟିକିଏ ଆମ ଦାବି ଶୁଣନ୍ତୁ। ଦେଖିବାକୁ ବାକି ରହିଲା ଏ ଡ୍ରାଇଭର ସଂଘର କଥା କେବେ ସରକାର ଶୁଣୁଛନ୍ତି, ଦିନରେ ଆସି ରାତିରେ ଫେରୁଥିବା ଡ୍ରାଇଭରର ପରିବାରଟି ଯେ ଭୋକରେ ରହୁଛି ସେ କଥା କେହି ଜାଣିପାରୁନାହାନ୍ତି, କିନ୍ତୁ
बाटर जब किसी असुविधा होक्रस कराइप लोक मैंने सीधा साल गोटे ड्राइवर को दोष देवा पछाते कितु एभली आद ठीक नुहे चाड़ सांगर जो थे विभिन्न भाई मुझे कहते कि सरकार केवे दाबी शुणे ता देखा बाकी रहा। भद्रकु सुदेश परिडा रिपोर्ट। भद्रकु सुदेश परिडा रिपोर्ट। ओडिशा हालचाल।